ଆରେ ଭାଇ ଆସିଥିଲେ ବାହାରକୁ ଜବ୍ କରିବା ପାଇଁ। ଜବ୍ ତ କରୁଛେ, କିନ୍ତୁ ଏମିତି ବାହାରେ କରିଛନ୍ତି ହାଇଦ୍ରାବାଦ, ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, ତମେ ଯେଉଁଠିକି ବି ଯାଅ ନା ଖାଇବାକୁ ଅଛି, ନା ପେଟ୍ରୋଲ ମିଳୁଛି, ନା ଗ୍ୟାସ୍ ମିଳୁଛି, ନା କ'ଣ। ରୋଷେଇଆ ବାଲା ସବୁ କାଠରେ ରୋଷେଇ କରିକି ଯାହା ହଉ ଗଣ୍ଡେ ଗଣ୍ଡେ ଖାଇବାକୁ ଦେଉଛନ୍ତି। ହଷ୍ଟେଲର ଖାଲି ଡାଲି ଭଜା, ଡାଲି ଭଜା। ଆରେ ଭାଇ ଡାଲି ଭଜା ଖାଇ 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 ଜିନ୍ଦଗି ପୁରା ଝଣ୍ଡୁ ବାମ ହେଇଗଲାଣି ରେ ଭାଇ। ମାନେ ବାହାରେ କାମ କରିକି ଆସିବୁ, ଭାବିବୁ ଗଣ୍ଡେ ଖାଇ ଦେଇକି ଶାନ୍ତିରେ ଶୋଇବୁ, ହେଲେ ନା, ଆସିକି ହଷ୍ଟେଲରେ ଦେଖିବୁ କ'ଣ ଡାଲି ଭଜା, ଡାଲି ଭଜା। ଆରେ ଭାଇ ଗାଁରେ ତ ଆହୁରି ଭଲ ଶାଗ ପଖାଳ ଖାଇଦେବୁ ଶୋଇପଡ଼ିବୁ, କିନ୍ତୁ ଏଠି ଖାଲି ଡାଲି ଭଜା, ଡାଲି ଭଜା। ମୁଁ ଦେଖେଇବି ଆପଣଙ୍କୁ ଆମର ରୋଷେଇ ହେଉଛି କେଉଁଠି, ମାନେ କାଠ ଆଣିକି ରୋଷେଇ କରୁଛନ୍ତି, କାଠରେ ରୋଷେଇ ହେଉଛି। ଆଉ କ'ଣ ଆମେ ଖାଉଛୁ ମୁଁ ନିଶ୍ଚିତ ଦେଖେଇବି। ଆରେ ଭାଇ ପେଟ୍ରୋଲ ମିଳୁନି, କୁଆଡ଼େ ଯାଇ ହେଉନି, କି ଖାଇବାକୁ ଗଣ୍ଡେ ଭଲ ମିଳୁନି। ଗ୍ୟାସ୍ ନାହିଁ, ସେମାନେ କ'ଣ କରିବେ ଭାଇ? ଗ୍ୟାସ୍ ମିଳିନେ ସିନା ସେମାନେ ରୋଷେଇ କରିକି ଦେବେ। ଗ୍ୟାସ୍ ହିଁ ମିଳୁନି, ପେଟ୍ରୋଲ ବି ବନ୍ଦ କରିଦେଲା, କିଛି ହିଁ ନାହିଁ। କ'ଣ କରିବା ଭାଇ? ବାହାରେ ଆସିଥିଲୁ ଏମିତି ଅବସ୍ଥା। ଯିଏ ଯିଏ ବାହାରେ ଅଛନ୍ତି କାହାର କେଉଁ ପ୍ରୋବ୍ଲେମ୍ ପ୍ଲିଜ୍ ଜଣାନ୍ତୁ। ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ କି ନାହିଁ କି ଜଣାନ୍ତୁ। ଆମର ତ ହାଇଦ୍ରାବାଦରେ ବି ଏଇ ପ୍ରୋବ୍ଲେମ୍ ଚାଲିଛି, ସମସ୍ତେ ବି ସେମିତି ପ୍ରୋବ୍ଲେମ୍ରେ ଥିବେ ମୁଁ ଜାଣିପାରୁଛି।